ଆମର ଦିଦି ଏଠି ଲିମ୍ବ ପତ୍ର ବସିକି ଛଡଉଛନ୍ତି। ମୁଁ 3 ଦିନ ହେଲାଣି କହିଲିଣି କିନ୍ତୁ ବିଛେଇ ପାରୁନଥିଲୁ ଆମ ଗଛ। ଆଜି ଠାକୁର ମୋ ଡାକ ଶୁଣିଛନ୍ତି। ମୁଁ ସକାଳେ କହୁଥିଲି ନା ମାମୁନି ନେଇକି ଆସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଆମର କି କମଳ ହାତରେ ଭାଉଜ ଧରିଛନ୍ତି। ୱାଓ ୱାଓ ବଢିଆ ହେଇଛି ସତରେ। ଲିମ୍ବ ପତ୍ର ଏତେ ସୁନ୍ଦର ଦେଖାଯାଏ। କୋଉ ପତ୍ର ବି ଦେଖାଯାଏନି ତା ଭଳିଆ। କୋଉ ପତ୍ର ଦେଖାଯାଏନି। ଲିମ୍ବ ପତ୍ର ବହୁତ ସୁନ୍ଦର ଲାଗେ। ସେଇଭଳି ଆମ ଭାଉଜ ବି। ଭାଇ ଟିକେ ଅନେଇଲ, ଟିକେ ଅନାଅ ପ୍ଲିଜ ପ୍ଲିଜ ପ୍ଲିଜ। ଭାଉଜ ଅଛି ମା ଆମର କଣ ଦେଖନ୍ତୁ ଆପଣ ମାନେ ଆମର ଲିମ୍ବ ପତ୍ର ଖାଇବାର ରଙ୍କୁଣୀ ହଉଛନ୍ତି ଆମ କାବେରୀ ମିସ୍ କାବେରୀ ଭାଉଜ। ଦେଖ ତାଙ୍କ ପାଇଁ ମୁଁ ଏବେ ଗଛ ଚଢିକି ହାଣିକି ଆଣିଲି। ସକାଳ ପରୁ ମତେ କହିଲେଣି ମୁଁ ଲିମ୍ବ ପତ୍ର ଖାଇବି ମାମୁନି ଆଣ ପଖାଳ ଭାତ। ଏବେ ଦେଖ ମୁଁ ରଙ୍କୁଣୀ ପାଇଁ ନେଇକି ଆସିଛି। ଆଉ ମା ଆମର ଆସୁଛନ୍ତି। ଏଇ ମା ଆମର କଣ କହୁଛନ୍ତି ଏ ସତରେ। ଆଉ ଲିମ୍ବ ପତ୍ରକୁ ବଡା କଲେ ବହୁତ ସୁନ୍ଦର ଲାଗେ। ଆଉ ଆମର ସଜନା ଛୁଇଁ ଭାଇ ବସୁଛନ୍ତି। ମାମୁନି ଆଜି ଦିଦି ଘରକୁ ଯିବେ ବୋଲି ସବୁ ବ୍ୟାଗ୍ ପତ୍ର ସଜଡ଼ା ସଜଡ଼ି କଲେଣି। ଆଜି ଯିବ କେତେବେଳେ? ଏଇ ଆଉ ଘଣ୍ଟେ 2 ଘଣ୍ଟା ପରେ ଯିବି ଆଉ। ହଉ ଯା। ବହୁତ। ଆମର ଏଠି ଲିମ୍ବ ପିତା ଅଛି। କଳମ ଶାଗ ରହିଛି ସେଠି। ଟମାଟୋ ଜାଣିନଥିଲି ନେଇ ଆସିଛି ତ ସେଠାଉ ପକେଇ ଦେଇଛି। ଭାଉଜ କଣ କରୁଛ? ଶାଗ ପାଇଁ କଣ କଣ ପକେଇଲେଣି ଭାଉଜ ଦେଖିବା। ତେଲ ଦେଇଛନ୍ତି ଆଉ ଫୁଟଣ ଦେଇଛନ୍ତି। ଅଳ୍ପ ଲଙ୍କା ଦେଇଦିଅ। ଶୁଖିଲା ଲଙ୍କା ପିଆଜ ରସୁଣ ମା ଦିଅ। ରହ ଭିଡିଓ ହଉଛି। କି ଗରମ ଦେଖି ଭାଉଜ ଆଜି ଏନର୍ଜି ଲେସ୍ ହେଇଛନ୍ତି। ଟିକେ ଭାଉଜ ମୁହଁ ଦେଖାଅ। ଭାଉଜ ଟିକେ ମୁହଁ ଟିକେ ପ୍ଲିଜ ଟିକେ। ଗାଧେଇକି ଆସିବ ମୁଣ୍ଡ କିଛି କୁଣ୍ଡେଇନି। ପିଆଜ ରସୁଣ
ଶାଗ ସିଝା ହେଇକି ଅଲରେଡ଼ି ରହି ସାରିଛି। ଭିଡ଼ିଓ କରୁଛି ଆସିଲେ ଫୋନ୍ କରିବ। এইটা ঘরে কি করে বলতো ମୁଁ ଜାଣିନି কি করে ବୋଉ ହେଇଛି ଆସି କଣ ପାଇଁ ତେବେ ବିନା ଏତେ ମେଡିସିନ କରନ୍ତି ପଡିଛି। ହଁ ମାଟି ଦେଉଛି। ଦିଦି ଏଇଟା ଦେଇ ଦେ ପକେଇ ଦେଇ ଦେ ଉଡୁରୁ ମୋ ମାମୁନି ଗଲେ ଆମର ଏଠି ଦବା ପାଇଁ ଜଣଙ୍କ ଘରକୁ। ପଖାଳ ଭାତ, ଶାଗ, ବାଇଗଣ ଭଜା ଆଉ ମାଛ। ଖାଇବା ମାମୁନି ଯିବା ପାଇଁ ପୁରା ରେଡି ହେଇଗଲେଣି। କଣ ସବୁ ରଖୁଛନ୍ତି। ଭାଉଜ କୋଉଠି ଯାଉଛ? ଦେଖ ମୁଁ ଯିବି ବୋଲି ଆଜି ଭଦ୍ରକକୁ, ଭାଉଜ ମୋ ବ୍ୟାଗ୍ ନେଇଯାଉଛନ୍ତି। ୱାଓ ନାଇସ୍ ଗ୍ରେଟ୍। ଅଖୁ ଯାଇ ଦେଖୁନାହିଁ, ଦେଖିନି ସେ କହିଥାନ୍ତା କହିଥାନ୍ତା। ଭାଉଜ ସ୍କୁଟି ଚଲେଇଲା। ଭାଇଙ୍କୁ କହିବେ ଶିଖେଇଦେବେ, ଭାଇଙ୍କୁ ବସେଇକି ନେବ। ମୋ ପୁଅ ହେଲେ ବି ନେଇକି ଯିବ ସ୍କୁଲକୁ। ଆମ ଦିଦିଙ୍କ ଶ୍ୱଶୁର ଭାଉଜ ପ୍ରଣାମ କରୁଛନ୍ତି। ମାମୁନି ଏବେ ଗଲେ ଦିଦିଙ୍କ ଘରକୁ। ବାଏ ବାଏ।